ଶୁଭ ସକାଳ ଶିଶୁ ଭାଇ ଭଉଣୀ। ତମେ ସମସ୍ତେ ଭଲ ଅଛ? ସମସ୍ତଙ୍କ ଦେହ ଠିକ୍ ଅଛି ତ? ହଉ ତ, ଠିକ୍ ଅଛି ଭାଇ ଭଉଣୀ, ଆଜିର ଏଇ କାଳାଂଶରେ ତୁମମାନଙ୍କୁ ସ୍ୱାଗତ। ତ ଠିକ୍ ଅଛି ଭାଇ ଭଉଣୀ, ଚାଲ ଆମେ ଆଗେ ପ୍ରଥମେ କିଛି ଚିତ୍ର ଦେଖିବା ଆଉ ସେ ଚିତ୍ର ଗୁଡ଼ିକୁ ଚିହ୍ନିବା, ସେଗୁଡ଼ିକ କ'ଣ କ'ଣ। ଦେଖ ତ, ତମେ ଏଇଟା ଦେଖିଥିବ ନା? ଏଇଟାକୁ ମାଠିଆ କହନ୍ତି। ମାଠିଆରେ ଆମେ କ'ଣ କରୁ? ପାଣି ଥଣ୍ଡା ରହେ। ଆମେ ଯଦି ଏଥିରେ ପାଣି ରଖିକି ପିଇବା, ତାହେଲେ ଥଣ୍ଡା ଲାଗିବ, ପୁରା ଥଣ୍ଡା ଲାଗେ। ଆଉ ଆମେ ଏଇଟାକୁ ଖରାଦିନେ ବେଶୀ ଏଥିରେ ପାଣି ରଖିଥାଉ ଆଉ ପିଇଥାଉ। ତ ଏଇଟା କ'ଣ? ମାଠିଆ। ଦେଖ, ଏଇଟା ହେଉଛି ହାଣ୍ଡି। ଏଇଟାକୁ କ'ଣ କହନ୍ତି? ହାଣ୍ଡି। ଏଇଟା ହେଲା ସୁରେଇ। ସୁରେଇରେ ବି ଆମେ ପାଣି ରଖିକି ପିଇଥାଉ, ବହୁତ ଥଣ୍ଡା ଲାଗେ। ଏଇଟା କ'ଣ କହିଲ? ଏଇଟା ତ ସମସ୍ତଙ୍କ ଘରେ ଥିବ, ନାଇଁ କି? ଏଇଟାକୁ କହନ୍ତି ଗାମଲା। ଆମେ ଏଥିରେ କୁଣ୍ଡ, ଗାମଲା କହୁ ବା କୁଣ୍ଡ କହୁ, ଏଥିରେ ଆମେ କ'ଣ କରୁ? ମାଟି ଦେଇକି ସେଥିରେ ଗଛ ଲଗାଇଥାଉ, ଫୁଲ ଗଛ ଗୁଡ଼ିକ, ନାଇଁ କି? ଏଇଟା କ'ଣ କହିଲ? ଏଇଟା କୁହନ୍ତୁ। ଏଇଟାକୁ କହନ୍ତି ଝୁଣାଦାନୀ। ଆମେ ପୂଜା କରିବା ସମୟରେ ଝୁଣା ଲଗାଇଥାଉ କି ନାହିଁ? ତ ଆମେ ଏଥିରେ ଝୁଣା ଲଗାଇଥାଉ। ଏଇଟାକୁ କହନ୍ତି ଝୁଣାଦାନୀ। ଏଇ ଚିତ୍ରରେ ଦେଖ, ଏଇଟା କ'ଣ? ଦୀପ ନା? ତମେ ମାନେ ଦୀପାବଳିରେ ବହୁତ ଦୀପ ଲଗେଇଥାଅ, ନାଇଁ କି? ବହୁତ ସୁନ୍ଦର ଦେଖାଯାଏ। ତ ଏଇଟା ହେଲା ଦୀପ। ଏଇଠି ଦେଖ ତ, କେତେ ସୁନ୍ଦର ସୁନ୍ଦର ଚିତ୍ର ଅଛି ନା? ଏଇଟା କଳସ ଅଛି, ଆଉ ବଡ଼ ଦୀପ ଅଛି, ଛୋଟ ଦୀପ ଅଛି ନା? କେତେ ସୁନ୍ଦର ସଜା ହେଇଛି ସେଇ କଳସ, ଦୀପ ଗୁଡ଼ିକୁ, ନାଇଁ କି? ତ ଭାଇ ଭଉଣୀମାନେ, ଆଜି ଯେଉଁ ଆମେ କିଛି ଚିତ୍ର ଦେଖିଲେ, ହାଣ୍ଡି, ମାଠିଆ, ସୁରେଇ, ଫୁଲ କୁଣ୍ଡ, ଏସବୁ ଯେଉଁ ଚିତ୍ର ଗୁଡ଼ିକ ଦେଖିଲେ, ଏଇସବୁ ଜିନିଷ ଗୁଡ଼ିକ ମାଟିରେ ତିଆରି ହୋଇଛି। କେଉଁଥିରେ ତିଆରି ହେଇଛି? ମାଟିରେ ତିଆରି ହେଇଛି। ଆଉ କିଏ ଆମକୁ ଏଇ ମାଟିରେ ତିଆରି କରିକି ଦେଇଛନ୍ତି? କୁମ୍ଭାର ଭାଇ। କିଏ ଦେଇଛନ୍ତି? କୁମ୍ଭାର ଭାଇ ଆମକୁ ମାଟିରେ ଏଇସବୁ ଜିନିଷ ଗୁଡ଼ିକ ତିଆରି କରିକି ଦେଇ ଦିଅନ୍ତି। ଦେଖ, ଇଏ ହେଲେ କୁମ୍ଭାର ଭାଇ। ସେ କ'ଣ କରୁଛନ୍ତି? ମାଟିରେ ଜିନିଷ ଗୁଡ଼ିକ ତିଆରି କରୁଛନ୍ତି। ଆଉ ଦେଖ, ଏଇଠି ଗୋଟେ ଚିତ୍ର ଦେଖୁଛ ନା? ଏଇଟା ଆମର ବିଦ୍ୟାଳୟର ଚିତ୍ର। ଏଇଠି କୁମ୍ଭାର ଭାଇ ନା ତୁମ ପରି ଛୋଟ ଛୋଟ ଭାଇ ଭଉଣୀଙ୍କୁ ମାଟିରେ ଜିନିଷ ଗୁଡ଼ିକ ତିଆରି କରିକି ଦେଖାଉଛନ୍ତି। ଦେଖ, ଏଇଠି ଗୋଟେ ଲାଲ ଚିହ୍ନ କରିଦେଇଛନ୍ତି ନା ଗୁରୁମା, ତୀର ଚିହ୍ନ? ଏଇଟା ହେଉଛି କୁମ୍ଭାର ଭାଇର ଚକ। ସେ ଚକକୁ ଘୁରାଇକି, ଚକ ମାଟିକୁ ଦେଇ ଦିଅନ୍ତି, ଚକକୁ ଘୁରେଇ ଦିଅନ୍ତି ଆଉ ଜିନିଷ ଗୁଡ଼ିକ ତିଆରି କରନ୍ତି। ଦେଖ, ଏଇଠି ଦେଖୁଛ ନା, କୁମ୍ଭାର ଭାଇ କେମିତି ମାଟିକୁ ଚକଟୁଛନ୍ତି? ମାଟିକୁ ଚକଟି ଚକରେ ଦେଇକି କେତେ ସୁନ୍ଦର ଜିନିଷ ଦେଖୁଛ? ଏଇଠି ଗୋଟେ କୁମ୍ଭାର ଭାଇ କଳସ ଗଢ଼ୁଛନ୍ତି, ନାଇଁ କି? କଳସ ଗଢ଼ି ଦେଉଛନ୍ତି। ଦେଖ, ଏଇ ଚିତ୍ରରେ କେତେ ଦୀପ ବନେଇଛନ୍ତି କୁମ୍ଭାର ଭାଇ। ତ କୁମ୍ଭାର ଭାଇ ଏଇସବୁ ଜିନିଷ ଗୁଡ଼ିକୁ ତିଆରି କରି ସାରିଲା ପରେ ତାକୁ ଖରାରେ ଶୁଖେଇ ଦେଇଥାନ୍ତି। ଆଉ ଯେତେବେଳେ ଖରାରେ ଶୁଖିଯାଏ, ତ ତାକୁ ପୁଣି ନିଆଁରେ ପୋଡ଼ନ୍ତି। ନହେଲେ ମାଟିର ଜିନିଷ ଗୁଡ଼ିକ କ'ଣ ହେବ? ପାଣିରେ ପିଘିଲି ଯିବ ନା? ତ ତାକୁ ନିଆଁରେ ପୋଡ଼ି ଦିଅନ୍ତି ଆଉ ସେଇଟା ଟାଣ ହୋଇଯାଏ ଆଉ ଆମେ ସେଇ ସବୁ ଜିନିଷ ଗୁଡ଼ିକ ବ୍ୟବହାର କରିଥାଉ। ତ ଠିକ୍ ଅଛି ଭାଇ ଭଉଣୀ, ଆଜି ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ କୁମ୍ଭାର ଭାଇ ମାଟିରୁ ଆମକୁ କ'ଣ କ'ଣ ଜିନିଷ ଗୁଡ଼ିକ ତିଆରି କରିକି ଦେଇଥାନ୍ତି, ନାଇଁ କି? ତ ଠିକ୍ ଅଛି ଭାଇ ଭଉଣୀମାନେ, ତମେ କୁମ୍ଭାର ଭାଇ କି କାମ କରନ୍ତି ଆଉ ସେ କ'ଣ କ'ଣ ମାଟିରୁ ତିଆରି କରନ୍ତି, ଏସବୁ ଗୁଡ଼ିକ ମନେ ରଖିବ। ଠିକ୍ ଅଛି, ଧନ୍ୟବାଦ।